ଏବେ ଏବେ ଆସିଲା ବଡ ଖବର। ହଁ ଆଜ୍ଞା, ବଡ ଖବରଟି ଆସି ପହଞ୍ଚୁଛି। ପିଏମ କିଷାନ ଏଥର ଦୁଇ ନୁହେଁ, ଚାଷୀଙ୍କୁ ମିଳିବ 3,000 ଟଙ୍କା। 16ତମ କିସ୍ତିରେ ଆସିବ ଟଙ୍କା। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲିଛି। ଏହା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6,000 ଟଙ୍କା ଦିଆଯାଇଥାଏ। ଏହି ଟଙ୍କା ପ୍ରତି 4 ମାସ କିସ୍ତିରେ ଭାବେ ଦିଆଯାଇଥାଏ। ଅର୍ଥାତ୍ ପ୍ରତି 4 ମାସରେ ଥରେ 2,000 ଲେଖା ଟଙ୍କା ଦିଆଯାଇଥାଏ। ହେଲେ ଏଥର ଚାଷୀମାନଙ୍କୁ ମିଳିବ 2,000 ନୁହେଁ 3,000 ଟଙ୍କା। ଆଗାମୀ ବଜେଟ୍ ଫେବୃଆରୀ 1ରେ ଆସିବ। ଏହା ବ୍ୟତୀତ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପରେ ସରକାର ବଜେଟ୍ ଉପସ୍ଥାପନା କରିବେ। ଆସନ୍ତା ବଜେଟରେ ସରକାର ପିଏମ କିଷାନ ଯୋଜନାରେ କିସ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି। ପ୍ରତି ମାସରେ 6,000 ଟଙ୍କା କିସ୍ତି ଉପଲବ୍ଧ ହେବ। ବିଶେଷଜ୍ଞଙ୍କ ଅନୁଯାୟୀ ପିଏମ କିଷାନ ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଚାଷୀମାନଙ୍କୁ ଆର୍ଥିକ ସହାୟତା କରନ୍ତି। ଯେଉଁ କୃଷକମାନେ 2 ହେକ୍ଟର ଜମିର ମାଲିକ ସେମାନେ ଏହି ଯୋଜନାର ଲାଭ ନେଇପାରିବେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ଏହି ଟଙ୍କା 3ଟି ସମାନ କିସ୍ତିରେ ଦିଆଯାଇଥାଏ। ଏହି ଯୋଜନାର ଆରମ୍ଭରୁ ସରକାର କୃଷି ବଜେଟର 50%ରୁ ଅଧିକ ଯୋଜନାରେ ଖର୍ଚ୍ଚ ହୋଇଯାଇଛି। ପ୍ରଥମ ବର୍ଷରେ ସରକାର ଏହି ଯୋଜନା ପାଇଁକା 75,000 ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଏହି ନୂଆ ଇନଫର୍ମେଟିଭ ନ୍ୟୁଜଟି ଆସି ପହଞ୍ଚିଛି ଯେ ଆଗାମୀ ଯେଉଁ 16ତମ କିସ୍ତି ରହିଛି ସେଥିରେ ଆପଣଙ୍କୁ 2,000 ଟଙ୍କା ନୁହେଁ 3,000 ଟଙ୍କା ଦେଖିବାକୁ ମିଳିବ। ନ୍ୟୁଜଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।